ଏପରେ ସ୍ୱାଗତ। ବାପା ମା ଚାଲିଯିବା ପରେ ପରିଣତ ବୟସରେ ତିନି ନାତି ନାତୁଣୀଙ୍କର ଦାୟିତ୍ୱଭାର ନେଇଥିଲେ ଜେଜେମା, ହେଲେ ସେ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ପରିବାର ସମସ୍ତଙ୍କୁ ହରାଇ ଅନାଥ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଗୌଡ଼ସିଙ୍ଗା ଗାଁର ତିନି ଭାଇ ଭଉଣୀ, ତିନି ଅନାଥ ପିଲାଙ୍କ ପାଇଁ ଗ୍ରାମବାସୀ ସରକାରୀ ସହାୟତା ଦାବି କରିଛନ୍ତି। ମା ବାପା ଚାଲିଯିବା ପରେ ପରିଣତ ବୟସରେ ତିନି ନାତିନାତୁଣୀଙ୍କ ଦାୟିତ୍ୱଭାର ନେଇଥିଲେ ଜେଜେମା, ହେଲେ ସେ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ପରିବାର ସମସ୍ତଙ୍କୁ ହରାଇ ଅନାଥ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଗୈଡ଼ସିଙ୍ଗା ଗାଁର ତିନି ଭାଇ ଭଉଣୀ, ତିନି ଅନାଥ ପିଲାଙ୍କ ପାଇଁ ଗ୍ରାମବାସୀ ସରକାରୀ ସହାୟତା ଦାବି କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଗୈଡ଼ସିଙ୍ଗା ଗାଁର କବିତା ମୁର୍ମୁ, ବାପା ମା ଆରପାରିକି ଚାଲିଗଲେ। ତିନି କୋମଳମତି ଶିଶୁଙ୍କୁ ମଣିଷ କରି ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଥିଲେ ଜେଜେମା, ହେଲେ ଗତ ଚାରି ତାରିଖରେ ସେ ମଧ୍ୟ ଆଖି ବୁଝିଛନ୍ତି। ଏବେ ଦୁଇ ଭାଇଙ୍କ ଭରଣ ପୋଷଣ ଦାୟିତ୍ୱ ବାର ବର୍ଷର ଭଉଣୀ ଉପରେ। ଜେଜେମାର ମୃତ୍ୟୁ ପରଠୁ ଘରେ ଚୁଲି ଜଳିନି, ସାହି ପଡ଼ିଶାଙ୍କ ଦୟାରେ ତିନି ଭାଇ ଭଉଣୀଙ୍କର ଭୋକ ମେଣ୍ଟୁଛି। ବାପା ଚାରି ବର୍ଷ ଆଗରୁ ମରିଯାଇଛନ୍ତି ଆଉ ମୋ ମା ଦୁଇ ବର୍ଷ ଆଗରୁ ମରିଯାଇଛନ୍ତି। ମୋ ଜେଜେମା ଆମକୁ ପୋଷୁଥିଲା, ସେ ବି ମାସେ ଖଣ୍ଡେ ହେଲେ ମରିଯାଇଛନ୍ତି। ଗାଁ ଲୋକ ଆଣିକି ସେମାନେ ଦେଉଛନ୍ତି, ଖାଇବା ମିଳୁଛି ନାହିଁ, ଦିନେ ଦିନେ ଭୋକ ଉପାସରେ ରହୁଛନ୍ତି। କାମଧନ୍ଦା କରି ପେଟ ପୋଷିବାକୁ ଅକ୍ଷମ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ରାସନ କାର୍ଡ କି ଭତ୍ତା ସୁବିଧା ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ ତୁରନ୍ତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନାଥ ଛୁଆ ଏଇ ତିନୋଟି ଯାହା ଅଛନ୍ତି, ତାଙ୍କ ବାପା କୁଶଲ ମୁର୍ମୁ ସେ ଚାରି ବର୍ଷ ହେଲା ମରିଯାଇଛନ୍ତି, ତାଙ୍କ ମା ପାର୍ବତୀ ମୁର୍ମୁ ସେ ଦୁଇ ବର୍ଷ ହେଲା ମରିଯାଇଛନ୍ତି, ତାଙ୍କ ବୁଢ଼ୀ ମା ତାଙ୍କୁ ପୋଷୁଥିଲେ ସେ ଏଇ ଚାରି ତାରିଖ ଦିନ ସେ ମରିଗଲେ। ସେ ବହୁତ ଅସହାୟରେ ରହିଛନ୍ତି। ଗାଁବାଲା ଆମେ ଚାନ୍ଦା କରି ଛୁଆମାନଙ୍କୁ ଖାଇବା ପାଇଁ ଦେଉଛୁ, ଆଉ ଆମେ ମଧ୍ୟ ଏଇ CDPO ଅଫିସକୁ ତା ଅନାଥ ଲିଷ୍ଟ ଦେଇଛୁ। ଆଉ ସେ ଶିଶୁ ଏବେ ଅନାଥ, ତାଙ୍କ ପାଖରେ କେହି ନାହାନ୍ତି, ସେ ତାଙ୍କ ପାଖରେ ଖାଇବା ନାହିଁ। ଗାଁ ଲୋକ ତାଙ୍କୁ କଲେକ୍ସନ୍ କରି ଖାଇବାକୁ ଦେଉଛୁ, ଆଉ ଆମେ ଚାହୁଁଛୁ ପ୍ରଶାସନ କି ତାଙ୍କୁ ଯଦି କିଛି ସହାୟତା ହୁଅନ୍ତା, ସେ ପାଠ ପଢ଼ିପାରନ୍ତେ, ତାଙ୍କ ସେ ଭବିଷ୍ୟତ ଆଗାମୀ ଦିନରେ ସେ ଉଜ୍ଜଳ ହୁଅନ୍ତା। ତିନି ଅନାଥ ଶିଶୁଙ୍କୁ ସରକାରୀ ସହାୟତା ନ ମିଳିଲେ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ଆନନ୍ଦପୁର ନାରାୟଣ ସାହୁ, ଜି ମିଡିଆ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନମଣ୍ଡିରେ ଚଳିତ ବର୍ଷ